ନମସ୍କାର। କ'ଣ ଆପଣମାନେ ମୋ ଭଳିଆ ଆଜି ଗୋଟେ ଝିଅ ପଟେଇ ପାରିଲେନି କି? ଆପଣମାନଙ୍କୁ ଝିଅ ଭାଉ ଦେଉନାହାନ୍ତି କି? ଆରେ ବ୍ୟସ୍ତ ହୁଅନି, ମୁଁ ତମକୁ ଏମିତି ଗୋଟେ ହିଷ୍ଟ୍ରି ଚ୍ୟାନେଲ ସହିତ ପରିଚିତ କରିବାକୁ ଯାଉଛି, ଯୋଉ ଚ୍ୟାନେଲର ଭିଡ଼ିଓ ଦେଖିଲା ପରେ ନା ଖାଲି ଝିଅ କାହିଁକି, ଝିଅର ମା ମାନେ ବି ତମକୁ ଆସିକି I love you କହିଦେବେ। भाई साहब, कुछ ज्यादा नहीं हो गया ये? ତ ଆଉ ବେଶୀ ବକଚୋଦି କରିବାନି, ବିନା ଡେରିରେ ଚାଲ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଖଣ୍ଡେ ସାଧା କାଗଜ ଆଣି କରିଦିଅନ୍ତୁ ଏହି ଉପାୟ। ତ ଫ୍ରେଣ୍ଡସ୍, ତମେ ଟୁଙ୍ଗୁରୁ ଗୋଳ ବର୍ଷା ଭାଉଜର ଲଭ୍ ଷ୍ଟୋରି ବିଷୟରେ ତ ଶୁଣିଥିବ। ତ ଟୁଙ୍ଗୁରୁ ଗୋଳ ନା ଏହି ମନ୍ତ୍ରକୁ ପଢିକି ବର୍ଷା ଭାଉଜକୁ ପଟେଇଥିଲା। ତ ନ ଥରେ ଭାବ, ଟୁଙ୍ଗୁରୁ ଭଳିଆ କାଳିଆ ଭୁଆ, ମାନେ ସଫଲ ଖାଇକି ଦାନ୍ତ ପୁରା କଳା ପଡ଼ିଯାଇଛି, ଆଉ ମାନେ ହନୁମାଙ୍କଡ଼ ପଛ ଭଳିଆ ତା ମୁହଁ ଦେଖାଯାଉଛି, ପଟେଇଲା ସେ ଗୋଟେ ଭାଉଜକୁ। ଭାଇ, ଆମେ ଡେରି କରିବାନି, ଚାଲ ଏ ପୁରା ପ୍ରୋସେସଟାକୁ ଦେଖିବା। ଦେଖନ୍ତୁ, ପ୍ରଥମେ କାଗଜ ଉପରେ ଲେଖିଦେବେ 786। ତାପରେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଲେଖିଦେବେ, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ନିଜ ନାଁ ଲେଖିବେ। ଏତିକି ଲେଖି ସାରିଲା 7 ଥର ପଢି ସାରିଲା ପରେ କାଗଜଟିକୁ ମୋଡ଼ି ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ ଆଉ ତାପରେ ଏ କାଗଜଟିକୁ ନେଇ ନିଜ ଘରର ଅଗଣାରେ ପୋତି ଦେବେ। ବାସ୍, ଏତିକି କରନ୍ତୁ, ଦେଖିବେ ଚମତ୍କାର। ମାତ୍ର 24 ଘଣ୍ଟା ତ ଦିଦି, ଆମ ଘରେ ତ ଅଗଣା ନେଇକି ସେ ସେଠି ଗାତ ଖୋଳିକି ମୁଁ ସେ କାଗଜଟାକୁ ପକେଇ ପାରିବିନି, କିନ୍ତୁ ତମ ପଛଟାକୁ ଏମିତି ମେଲେଇକି ସେ କାଗଜଟାକୁ ତା ଭିତରେ ପୁରେଇ ଫିଙ୍ଗି ଦେବି। କେବଳ ଶନିବାର ଦିନ ଏହିପରି କାଗଜ ଉପରେ ଏହି ଶବ୍ଦ ତିନୋଟି ଲେଖିଦେବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି ତା ନାଁକୁ ଲେଖିବେ ଆଉ ସୁନସାନ ଜାଗାକୁ ଯିବେ। ପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁକୁ 7 ଥର ପଢିଦେବେ ଆଉ ଏହି ମନ୍ତ୍ର କେବଳ 3 ଥର ଉଚ୍ଚାରଣ କରିଦେବେ। ତାପରେ ଏହି କାଗଜ ଉପରେ ଆପଣ ପରିସ୍ରା କରିଦେବେ ଆଉ ନିଜ ଘରକୁ ଫେରି ଆସିବେ। ତ ସବୁଠାରୁ ସୁନସାନ ଜାଗା କୋଉଟା? ତ ଦେଖ, ମୁଁ ତମକୁ ଏମିତି ଗୋଟେ ଜାଗା କହିବି ଯୋଉଠି ତମେ ଆରାମରେ କାଗଜ ପକେଇକି ଆରାମରେ ତମ ଦମକଳକୁ କାଢିକି ପାଣି ଦେଇପାରିବ। ତ ଶୁଣ, ତ ଦିଦିଙ୍କର ଅଣ୍ଟା ତଳ ଆଉ ଜଙ୍ଘ ମଝିରେ ଯୋଉ ଜଙ୍ଗଲଟା ନାଇଁ କି, ସେଠି ଚାହିଁଲେ ତମେ ଆରାମରେ ତମ କାଗଜଟାକୁ ପକେଇକି ତମ ଦମକଳ କେନ୍ଦ୍ରଟାକୁ ଖୋଲିକି ପାଣି ଦେଇପାରିବ। ଏହିପରି ମନ୍ତ୍ରଟିକୁ ଲେଖିଦେବେ, ଓମ୍ ଠ ଠ ଆମୁକୁଂ ବସଂ ସ୍ୱାହା। ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ, ପ୍ଲସ୍ ଚିହ୍ନ ଦେବେ, ନିଜ ନାଁ ଲେଖିବେ। ତେବେ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଆମୁକୁଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢିଦେବେ। ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରି ଏ କାଗଜଟିକୁ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳୁ ଉଠିବା ମାତ୍ରେ କାଗଜକୁ ପାଣିରେ ପକେଇଦେବେ। ତେବେ ଏତିକି କରି ଦେଖନ୍ତୁ, ମାତ୍ର 24 ଘଣ୍ଟା ତ ଫ୍ରେଣ୍ଡସ୍, କାହିଁକି ମୁଁ ଜାଣିନି, ମତେ ମନ୍ତ୍ରଟା କାମ କଲା ଭଳିଆ ଲାଗୁଛି। ତ ଏ ମନ୍ତ୍ରଟାକୁ ଚାଲ ମୁଁ ଟ୍ରାଏ କରିବି ଏବେ। ତ ମୁଁ କାହା ନାଁ ଲେଖିବି? ଲେଖିବି ତ ଆମେ ଲେଖିବା ରାନୀ ପଣ୍ଡା। ରାନୀ ପଣ୍ଡା। ଏବେ ଚାଲିଲି ଶୋଇବି। ଏଡେ ଗୁଡାକ ତମେ, ଏଡେ ଗୁଡାକ ତମେ, ମୁଁ ତମର କଣ ଦୋଷ କରିଛି? ତମର କଣ ମୁଁ ଚିତା କାଢିଦେଇଛି? ସେଟା ସବୁବେଳେ ପ୍ରତି ମୁହୂର୍ତ୍ତ ତମ ପଛେ ଲାଗିଲା। ହ୍ୟାଲୋ, ତ ଆପଣ ଓଡ଼ିଆ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଓନର କହୁଛନ୍ତି ତ? ହୁଁ, ଆପଣ କିଏ? ଆଜ୍ଞା, ମୁଁ ଆପଣଙ୍କର ସବସ୍କ୍ରାଇବର କହୁଥିଲି। ଆପଣଙ୍କ ସହିତ ଟିକେ ଅର୍ଜେଣ୍ଟ ଦେଖା କରିବାର ଥିଲା। କ'ଣ କହୁଛନ୍ତି, କହୁନାହାନ୍ତି? ତମ ମୁହଁରେ ମୁତିବି ତ, ସେଇଥିପାଇଁ ଦେଖା କରିବାର ଥିଲା। କରିବାକୁ ଚାହୁଁଛନ୍ତି, ଲଙ୍କାର ପଛପଟେ ଆପଣ ନିଜର ନାମ ଲେଖିବେ। ତାପରେ ତ୍ରିଂ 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 ନାରୀ ବଶୀକରଣାୟ ନମଃ, ଏହି ମନ୍ତ୍ରକୁ 3 ଥର ପଢିବେ ଆଉ ଲଙ୍କାରେ ଛୁଞ୍ଚିକୁ ଏହିପରି ଫୋଡ଼ିଦେବେ। ତାପରେ ଏ ଲଙ୍କାକୁ କଳା କପଡ଼ାରେ ବାନ୍ଧି କୌଣସି ଏକ ଓସ୍ତ ଗଛ ମୂଳରେ ରଖିଦେଇ ଆସିବେ। ଏ ଛୁଞ୍ଚିକୁ ନେଇକି ନା କଞ୍ଚା ଲଙ୍କାରେ ନୁହଁ, ତୋ ଲଙ୍କାରେ ଫୋଡ଼ା ହବ, ଆଉ କଳା କପଡ଼ାକୁ ନା ତୋ ଗୁମ୍ଫାରେ ମଡ଼ା ହବ। ଉପରେ ଯମଦୂତ ମାନେ ତୋ ସହିତ ଖେଳିବେ, ଆଉ ଆମ ଗାଁ ପୋଖରୀରେ ମାଛ ମାନେ ତୋ ସୁନା ସହିତ ଖେଳିବେ। ତ ଏବେ ମୁଁ ଟିକେ ସିରିୟସଲି ତମକୁ କହୁଛି। ତ ମୁଁ ଏମିତି ଗୋଟେ ମନ୍ତ୍ର ଜାଣିଛି ଯାହାଦ୍ୱାରା ସତରେ ଝିଅ ପଟିବେ, କାହିଁକି ନା ମୁଁ ଆଗରୁ ମୁଁ ନିଜେ ହିଁ ପଟେଇଛି। ତ ସେ ମନ୍ତ୍ରଟା କ'ଣ କହୁଛି, ଟିକେ କେୟାରଫୁଲି ଶୁଣ। ଓମ୍ ତ୍ରିଂ କ୍ଲିଂ। ଏ ହେ, କାଳେ ନାଳୁଆ ଟିକିରେ ତୁ ପୁରା ତ ମନ ଧ୍ୟାନ ଦେଇକି ଶୁଣୁଛୁ। ଦେଖ ଭାଇ, ଯଦି ତୁ ସତରେ ଝିଅ ପଟେଇବାକୁ ଚାହୁଁଛୁ ନା, ତ କିଛି ମନ୍ତ୍ର ଫନ୍ତ୍ର କାମ କରିବନି। ଗୋଟେ ଜିନିଷ କାମ କରିବ, ସେଇଟା ହେଉଛି ପଇସା। ଆଉ ଯଦି ପଇସା ପଟେଇବୁ ନା, ଝିଅ ତାଙ୍କ ମନ କାହିଁକି, ତାଙ୍କ ପଛ ବି ଦେଇଦେବେ ବଳ ପାଇଲେ। ତ ଆଗୁଆ ପଇସା ପଇସା କମା, ଏଭିଡ଼ିଓ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ ବିଲକୁଲ ବି କରନି। ତ ନିଜ ନିଜ କାମରେ ଲାଗିଯାଅ। ଦେଖ, ମୋ ଦ୍ୱାରା ଯେତିକି ହେଲା ମୁଁ ତମକୁ ହସେଇବା ପାଇଁ ଟ୍ରାଏ କରିଛି। ତ ତମେ ହସିଛ କି ନାହିଁ ସେଇଟା ମୁଁ ଜାଣିନି। ଯଦି ଟିକେ ବି ଏ ଭିଡ଼ିଓରେ ହସିଛ ନା, ତ କମେଣ୍ଟରେ ପ୍ଲିଜ୍ ଜୟ ଜଗନ୍ନାଥ ଲେଖିକି ଯାଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ଆଉ ଯଦି ସବୁବେଳେ ଏମିତି ମାନେ ହସିବା ପାଇଁ ଯାଉଛ ନା, ତ ଏଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।